କଂଗ୍ରେସ ଦଳ ମଧ୍ୟ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଛି ଏବଂ କରିବ ଏବଂ ଜୋରଦାର ନିର୍ବାଚନ ପ୍ରତିଯୋଗିତା ହେବ। ବିଏସ୍କେୱାଇ ଆଉ ନବୀନ ଓଡ଼ିଶାରେ ସରକାର ଏବେ ସ୍କୁଲ କଲେଜରେ କାର୍ଯ୍ୟକ୍ରମ କରୁଛନ୍ତି। ନବୀନ ଏବଂ ଶଙ୍ଖଚିହ୍ନ ମାରିକି ସାର୍ଟିଫିକେଟ୍ ଦିଆଯାଉଛି ଛୁଆମାନଙ୍କୁ, ଆଉ ସ୍କୁଲ ଏବଂ କଲେଜରେ ମଧ୍ୟ କାର୍ଯ୍ୟକ୍ରମ କରାହେବ। ନବୀନ କାର୍ଡ଼କୁ ସଚେତନତା ନାଁରେ ସରକାରୀ ଟଙ୍କାରେ ପ୍ରଚାର ପ୍ରସାର କରାଯାଉଛି। ସରକାରୀ ଟଙ୍କାରେ ତ ସମ୍ପୂର୍ଣ୍ଣ ରୂପେ ନିର୍ବାଚନ ପରିଚାଳନା ହେଉଛି। ଯେମିତି ଇଲେକ୍ସନ୍ ହୋଇଯାଉଛି, ବିଭିନ୍ନ ପ୍ରକାର ଯୋଜନାମାନ ଲୋକଙ୍କୁ ଆକର୍ଷିତ କରିବା ପାଇଁ ସେ କରୁଛନ୍ତି। ଓଡ଼ିଶାର ଆୟ ପ୍ରାୟ 30 ଗୁଣ ଅଧିକା ବଢ଼ିଗଲାଣି ଯାହା ଥିଲା 20-25 ବର୍ଷ ତଳେ। ସେ ପଇସା କ'ଣ ଖର୍ଚ୍ଚ ହେଉଛି, କିପରି ଭାବରେ ଖର୍ଚ୍ଚ ହେଉଛି? ମୁଁ ଗୋଟେ ଉଦାହରଣ ସଭାରେ ଦେଉଥିଲି ଯେ ଖାଲି ମଦରୁ ଦେଖନ୍ତୁ କ'ଣ ହେଉଛି। ମାନେ 300 କୋଟି ଟଙ୍କା ଯେଉଁ ରାଜ୍ୟରେ ଆଦାୟ ହେଉଥିଲା ଏକ୍ସାଇଜ୍ ରେଭିନ୍ୟୁ, ବର୍ତ୍ତମାନ ସେ 9,000 କୋଟିରେ ପହଞ୍ଚିଲାଣି। ଆମ ପିଲାବେଳଙ୍କୁ ମଦୁଆ କରିକି ଛାଡ଼ି ଦେଉଛନ୍ତି। ଚାଷୀଙ୍କ ସମସ୍ୟା କିଛି ସମାଧାନ ହେଉଛି? ଯୁବକଙ୍କ ସମସ୍ୟା କିଛି ସମାଧାନ ହେଉଛି? ନାରୀଙ୍କ କ୍ଷେତ୍ରରେ ଯେଉଁ କୁହାହେଉଛି ଦିଆହେଉଛି ଯେଉଁ ଇଏ, କିନ୍ତୁ ଦେଖିଲା ବେଳକୁ ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସରେ ନାରୀ ନିର୍ଯାତନାରେ ଆମେ ସେକେଣ୍ଡ, ଶିଶୁ ମୃତ୍ୟୁରେ ଆମେ ସେକେଣ୍ଡ, ଦାରିଦ୍ର୍ୟରେ ମଧ୍ୟ ସେକେଣ୍ଡ। ଇଏ ତ ହେଲା ଓଡ଼ିଶାରେ, କିନ୍ତୁ ଆମର ଯିଏ ଶାସନ ଚଳାଉଛନ୍ତି ସିଏ ହେଉଛନ୍ତି ଫାଷ୍ଟ। ଆମେ ସବୁଆଡ଼ୁ ତଳେ, କିନ୍ତୁ ସେଥିରେ ଉପରେ। ଆମେ ଓଡ଼ିଆରେ ବୁଝୁଛନ୍ତି ଆମ ଅବସ୍ଥା ଏମିତି ହେଲାଣି ଯେ ଆମେ ପ୍ରଶାସକମାନଙ୍କ ପାଖରେ ଠିଆ ହୋଇକି ରହିବାକୁ ପଡ଼ୁ, ଆମ ମନ୍ତ୍ରୀ ଏମ୍ଏଲ୍ଏ ମାନେ। ଇଏ ଅବସ୍ଥା ହେଲାଣି, ଇଏ ହେଲା ଆମର ରାଜନୀତି। କିଛି ଲୋକ ଯେଉଁ ରହିଯାଇଛନ୍ତି ତାଙ୍କୁ କିପରି ଭାବରେ ଆକର୍ଷିତ କରିବେ, ଇଏ ଗୋଟେ ଯୋଜନା କେତେ ପାଇବେ। କିନ୍ତୁ କେବେ ଅନୁଧ୍ୟାନ କଲେଣି କି ସରକାରଙ୍କ ତରଫରୁ 5 ଲକ୍ଷ ଯେଉଁମାନଙ୍କୁ ଦିଆଯାଇଛି ସେ ପ୍ରକୃତ ପକ୍ଷରେ ସେ 5 ଲକ୍ଷ ଟଙ୍କାର ସେବା ପାଉଛନ୍ତି? ଥରେ ଛୋଟିଆ ବେମାରୀଟିଏ ପାଇଁ ଗଲେ 3 ଲକ୍ଷ କଟିଯାଉଛି, ତାକୁ କିଏ ଅନୁଧ୍ୟାନ କରିକି ଏପର୍ଯ୍ୟନ୍ତ ଦେଖିଲେଣି? ସରକାରଙ୍କ ତରଫରୁ ଦେଖିଲେଣି? ମୁଁ ସେଇଥିପାଇଁ ସଭାରେ କହିଲି ଯେ ଡେମୋକ୍ରାସି ଇଜ୍ ବାଇ ଦି ପିପୁଲ, ଯେଉଁ ଫର୍ ଦି ପିପୁଲର କେଉଁଠୁ ସମୀକ୍ଷା ହେଉଛି? ଯେତେ ଟଙ୍କା ଦିଆହେଉଛି, ବ୍ଲକ୍ ୱାଇଜ୍ 50 ଲକ୍ଷ ଦିଆଗଲା, ପଞ୍ଚାୟତ ୱାଇଜ୍ ଦିଆଗଲା, ଅମୁକ ସ୍କିମ୍ରେ ଟଙ୍କା ଦିଆଗଲା, ଇଜ୍ ଇଟ୍ ବିଙ୍ଗ ୟୁଟିଲାଇଜ୍ଡ? ସେଥିରେ ଲୋକଙ୍କର ବେନିଫିଟ୍ ହେଉଛି କି ନାହିଁ ତାକୁ ସମୀକ୍ଷା କିଏ କରୁଛି? ସମସ୍ତେ ଏନ୍ଜୟ କରୁଛନ୍ତି, ଏଭ୍ରିବଡ଼ି ଇଜ୍ ଏନ୍ଜୟିଂ ଦାଟ୍ ମନି। ବର୍ତ୍ତମାନ କେନ୍ଦ୍ର ସରକାର କ'ଣ, ରାଜ୍ୟ ସରକାର କ'ଣ, ଆଉ ଜୁଡ଼ିସିଆରି କି ଖାତିର କରୁଛନ୍ତି କି? ଆମ ଏ ରାଜ୍ୟରେ ପରା ସୁପ୍ରିମକୋର୍ଟ ଡିସିସନ୍ ଦେଲା ଜଗନ୍ନାଥଙ୍କ ଜମି ଆଉ ଗରିବ ଲୋକଙ୍କ ଜମି ଇଲିଗାଲି ନିଆଯାଇଛି, 5 ଲକ୍ଷ ଟଙ୍କା ମଧ୍ୟ ଫାଇନ୍ ହେଲା। ଆମର କାହିଁ ପ୍ରତିକ୍ରିୟା? ଓଡ଼ିଆଙ୍କର ଯେଉଁମାନେ ଜଗନ୍ନାଥ ପ୍ରେମୀ ହେଉଛନ୍ତି, ଯେଉଁମାନେ ଗରିବ ଲୋକଙ୍କ ପ୍ରେମୀ, ପ୍ରତିକ୍ରିୟା କାହିଁ? ଓଡ଼ିଆ ଲୋକେ ଯେପର୍ଯ୍ୟନ୍ତ, ଓଡ଼ିଶାବାସୀ ଯେପର୍ଯ୍ୟନ୍ତ ସ୍ୱାଭିମାନ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଏହିପରି ଭାବରେ ଚାଲିଥିବ। ଧନ୍ୟବାଦ। କେତେଟା କମିଶନ ରିପୋର୍ଟ ବାହାରିଛି ଆସେମ୍ବ୍ଲିରେ ପ୍ଲେସ୍ ହେଇଛି ମୋତେ ଖବର କହିପାରିବେ? କେତେଟା କମିଶନ ରିପୋର୍ଟ, କମିଶନ ତ ବହୁତ ବସିଛି, କେତୋଟି ଆସେମ୍ବ୍ଲିରେ ପ୍ଲେସ୍ ହେଇଛି? ବିଜେପି ବିଜେଡ଼ି ସରକାର ଥିଲା ସେ ସମୟରେ, ବିଜେଡ଼ି ବିଜେପି ସରକାର କ'ଣ, ବିଜେଡ଼ି ବିଜେପି ସରକାର କେଉଁ କଥାଟା କହୁଛନ୍ତି? ଶୁଣନ୍ତୁ, ଏବେ ବି ସେମାନେ କ'ଣ ଏକାଠି ନୁହନ୍ତି କି? ସେମିତି ସନ୍ଦେହ ଅଛି ଆପଣଙ୍କର? ନା ସନ୍ଦେହ ଅଛି ଯଦି କୁହନ୍ତୁ, ମୁଁ ଆପଣ ସନ୍ଦେହ ଦୂର କରିବା ପାଇଁ ଚେଷ୍ଟା କରିବି। ଯଦି ସନ୍ଦେହ ଅଛି ସେମାନେ ଏକ ନୁହଁ, ଏତେ ଆଡ଼େ ରେଟ୍ ହେଉଛି, ଇଡ଼ି ରେଟ୍ ହେଉଛି, ସବୁ ହେଉଛି, ଓଡ଼ିଶା ତ କିଛି ହେଉନି, ହେଉଛି ତାଙ୍କର ଭିତର ଏଠି ଦୁର୍ନୀତି ନାହିଁ, ଦୁର୍ନୀତି ସାଫ୍ ହେଇଯାଇଛି, ଦୁର୍ନୀତି ମୁକ୍ତ ଓଡ଼ିଶା। ଆଚ୍ଛା, ସେଇଟା ପ୍ରେସ୍ବାଲା ଭାଇମାନଙ୍କର ମତ ହେବ, ସେଥିରେ ମୁଁ କ'ଣ ପ୍ରତିକ୍ରିୟା ପ୍ରକାଶ କରିବି? ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମର୍ଡର୍ କେସ୍ରେ ତଦନ୍ତ କ'ଣ ସାର୍ ବାଟବଣା ହେଇଛି, କମିଶନ୍ ଚାପି ଦେଇଛନ୍ତି? ଗୋଟେ ଲକ୍ଷ୍ମଣାନନ୍ଦ କେସ୍ କଥା କାହିଁକି ଏକା କହୁଛନ୍ତି? ମୁଁ ତ କହିଲି ପରା କୌଣସି କମିଶନ୍ର
ଯେଉଁ ରିପୋର୍ଟ ଦେଇଛନ୍ତି ଆସେମ୍ବଲିରେ ପ୍ଲେସ୍ ହୋଇନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।